ମୋ ନାଁ କ'ଣ? ରାଧେ। ବାପାଙ୍କ ନାଁ କ'ଣ? ମାମା ନାଁ କ'ଣ? ସୁନି। ଆଉ ତମ ଗାଁ ନା? ଜିଲ୍ଲା ନା? ଭଦ୍ରକ। ତମ ରାଜ୍ୟର ନାମ? ଦେଶର ନାମ? ପ୍ରଧାନମନ୍ତ୍ରୀଙ୍କ ନାମ? ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ରାଧେ। ପ୍ରଧାନମନ୍ତ୍ରୀଙ୍କ ନାମ କହୁନ? ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କ ନାମ? ନବୀନ ପଟ୍ଟନାୟକ। ଆଜ୍ଞା। ରାଧେ। ରାଧେ ବସିଛି ଚେୟାରରେ। କହୁନ? ହଁ ରାଧେ ଅଛି। ରାଧେର ଫଟୋ ସେଇଟା। ମା? ହଁ ମା ଅଛନ୍ତି। ମା କୋଉଠି ଅଛନ୍ତି ରାଧେ? ମା କୋରୁଆରେ ଅଛନ୍ତି। ମା ତମକୁ କ'ଣ ଡାକନ୍ତି? ଧନ। ଆଉ ଜେଜେ କୋଉଠି ଅଛନ୍ତି? କୋରୁଆରେ ଅଛନ୍ତି। ଜେଜେ କ'ଣ ଡାକନ୍ତି ତମକୁ? କୁନମୁନ। ତମକୁ ଦାଦା କ'ଣ ଡାକନ୍ତି? ଦାଦା କ'ଣ ଡାକନ୍ତି? ବଡ଼ ମାମା କ'ଣ ଡାକନ୍ତି ତମକୁ? ତମକୁ ମେଣ୍ଡି ନାନା କ'ଣ ଡାକେ? ଦୀକ୍ଷା। ଆଉ କଣ୍ଢେଇ ନାନା ତମକୁ କ'ଣ ଡାକେ? ତମକୁ କ'ଣ ଡାକନ୍ତି? କ'ଣ ଡାକନ୍ତି? ଭଲରେ କହୁନ, ଭଲସେ କହ। ରାଧି। ରାଧେ। କ'ଣ ଡାକନ୍ତି? ସାନ ଜେଜେ କ'ଣ ଡାକନ୍ତି?